से बुलिजी बा करण जे लंदन नगर 50 किलोमीटर दूर एवं मास्कर 30 हिंजिल काटू 10 परमपुर 30 किलोमीटर दूर रे अवस्थित एही हिंजिल काटू करण जे मंदिर ବର୍ତ୍ତମାନ ଆମେ ଆସି ପହଞ୍ଚାଇଛନ୍ତି କରଞ୍ଜେଇ ମନ୍ଦିର ସାମ୍ନାରେ। ଇଏ ହେଉଛି ତାର ପ୍ରବେଶ ଦ୍ୱାର। କେମିତି କାରୁକାର୍ଯ୍ୟରେ ଗଢ଼ା ହେଇଛି ଏହି ମନ୍ଦିର ଆସନ୍ତୁ ଦେଖିବା। ଇଏ ହେଉଛି ଏକ ପିକନିକ୍ ସ୍ପଟ। ଏଇଠି ବହୁ ଲୋକ ଖାଲି ପିକନିକ୍ କରିବା ପାଇଁ ଖାସ କରି ଆସିଥାନ୍ତି। ବର୍ତ୍ତମାନ ମଧ୍ୟ ଆପଣ ଗହଳି ଚହଳି ଦେଖିପାରୁଥିବେ। ପହଞ୍ଚାଇଛୁ କରଞ୍ଜେଇ ମନ୍ଦିରକୁ। ଆଉ କରଞ୍ଜେଇ ମନ୍ଦିର ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆପଣ ଦେଖନ୍ତୁ ଏଇ ସାଇଡ଼୍ରେ ଜଙ୍ଗଲ ପାହାଡ଼, ଏଇଠି ମାନେ ପୁରା ମନୋରମା ଦୃଶ୍ୟ ଚାରିପଟେ ଆର ଜଙ୍ଗଲ। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ, ଏଇଠି ବହୁତ ଲୋକ ପିକନିକ୍ କରିବା ପାଇଁ ଆସନ୍ତି। ଆଉ ବେଶୀ ମୁଁ ଏଇଠି ଗହଳି ମଧ୍ୟ ରହେ, ମାନେ ଆପଣ ଦେଖିଥିବେ ଭିୟୁ ଦେଖିବା ପାଇଁ, ଖାସ କରି ଭିୟୁ ପାଇଁ ବହୁତ ପ୍ରସିଦ୍ଧ ମନ୍ଦିର। ଆଉ ଏଇଠି ଶିବ ମହାପ୍ରଭୁ ପୂଜା ପାଆନ୍ତି। ଆଉ ଆମେ ମନ୍ଦିର ଭିତରକୁ ଯାଇକି ଦେଖିବା ମନ୍ଦିରରେ କ'ଣ ସବୁ କାରୁକାର୍ଯ୍ୟ ରହିଛି। ଆଉ ଏପଟେ ଦେଖିଥିବେ ଆପଣ ପାହାଡ଼, ପାହାଡ଼ରେ କେମିତି ଜଙ୍ଗଲ ସବୁ ଯେଉଁଟାକି ପାହାଡ଼ ଚଢ଼ିବା ପାଇଁ ବହୁତ ମଜା ଲାଗେ। ଆଉ ଭିତରକୁ ଯାଇକି ଆମେ ବୁଲିକି ଆସିବା, ଦେଖିବା କ'ଣ କ'ଣ ସବୁ ରହିଛି। ଶ୍ରୀ ଶ୍ରୀ ମା କରଞ୍ଜେଇ ପାର୍ଶ୍ୱର ଦୃଶ୍ୟ। ଆସନ୍ତୁ ଦେଖିବା ପାହାଡ଼ ପଟରୁ ମନ୍ଦିରର ଭିୟୁ। ମନ୍ଦିର ସାଇଡ଼୍ରେ ଏକ ଝରଣା ମଧ୍ୟ ଅଛି, ଯେଉଁଠିକି ଆପଣ ଗାଧୋଇ ପାରିବେ ଏବଂ ପିକନିକ୍ କରିବା ପାଇଁ ପାଣିର କୌଣସି ଅସୁବିଧା ନାହିଁ। ପାର୍ଶ୍ୱରେ ପାହାଡ଼ ମଧ୍ୟ ଅଛି, ଆପଣ ପାହାଡ଼ ଚଢ଼ିପାରିବେ। ଯେଉଁମାନେ ପାହାଡ଼ ଚଢ଼ନ୍ତି ସେମାନଙ୍କ ପାଇଁ ଏକ ଉପଯୁକ୍ତ ଜାଗା। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।